ଖଣିଜୁରକୁ ରୋକିବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ ରାଣୀଶାଳ ଗ୍ରାମ ଜଙ୍ଗଲ ଭିତରେ ଚାଲିଛି ଖଣି ଚୋରି। ପ୍ରଶାସନ ଆଖିରେ ଧୂଳି ମାରି ମାଙ୍ଗାନି ଚୋରି ହେଉଛି, ତେବେ ବିଷ୍ଣୁ ନିଦ୍ରାରେ ଶୋଇଛନ୍ତି ବନ ବିଭାଗ ଅଧିକାରୀ। ବାରମ୍ବାର କୋଇଡ଼ା ଅଞ୍ଚଳରୁ ମାଙ୍ଗାନିଜ ପଥର ଚୋରି ହେଉଥିଲେ ମଧ୍ୟ ଚୋରିକୁ ରୋକିବାରେ ପ୍ରଶାସନ ଫେଲ୍ ମାରିଛି। ମିଳିଥିବା ସୂଚନା ଅନୁଯାୟୀ ରବିବାର ରାତିରେ ଜଙ୍ଗଲରୁ ଏକ ବୋଲେରୋ ଗାଡ଼ିରେ ମାଙ୍ଗାନିଜ ଲୋଡ୍ କରୁଥିବା ସମୟରେ ରାଣୀଶାଳ ଗ୍ରାମର ଲୋକମାନେ ଜାଣିପାରି ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ଗ୍ରାମବାସୀମାନଙ୍କୁ ଦେଖି ମାଙ୍ଗାନିଜ ବୁଝେଇ କରୁଥିବା ବୋଲେରୋ ଗାଡ଼ିଟି ହଠାତ୍ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା, ଫଳରେ ଗ୍ରାମବାସୀମାନେ ବାଇକ୍ ଯୋଗେ ତାର ପିଛା କରି ଶେଷରେ ସାନ ଇନ୍ଦିପୁର ଛକଠାରେ ବୋଲେରୋକୁ କାବୁ କରିଥିଲେ ଏବଂ ବୋଲେରୋ ଭିତରେ ଥିବା କେନ୍ଦୁଝର ଜିଲ୍ଲା ଗୁରୁଡ଼ା ଗ୍ରାମର ଜଣେ ଯୁବକକୁ ଧରିବାରେ ସକ୍ଷମ ହୋଇଥିଲେ। ତେବେ ବୋଲେରୋର ଡ୍ରାଇଭର ଗାଡ଼ିରୁ ଡେଇଁ ଚମ୍ପଟ ମାରିଥିଲା। ଏନେଇ କୋଇଡ଼ା ପୁଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଗାଡ଼ିକୁ ଜବତ କରିବା ସହିତ ଯୁବକ ଜଣକୁ ଅଟକ ରଖି ଏଥିରେ କିଏ କିଏ ସମ୍ପୃକ୍ତ ଅଛନ୍ତି ଏହାର ତଦନ୍ତ ଚଳାଇଛି। ଅନ୍ୟପକ୍ଷରେ ଖଣି ମାଫିଆମାନଙ୍କ ସହିତ ବନ ବିଭାଗର ସଲାସୁତୁରାରେ ଏପରି କାର୍ଯ୍ୟ ହେଉଥିବା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ତେବେ ଏନେଇ ବନ ବିଭାଗ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ସେ ଏ ବିଷୟରେ କୌଣସି ସୂଚନା ଦେଇନଥିବା ଜଣାପଡ଼ିଛି। ସୁନ୍ଦରଗଡ଼ କୋଇଡ଼ାରୁ ଲମ୍ବୋଦର ବାରିକଙ୍କ ରିପୋର୍ଟ, କୋଣାର୍କ ଲାଇଭ। ଖାଲି ସେଇ ରାଞ୍ଚ ପିଲା ଦୌଡ଼ିଲେ ବୋଲି ଆଉ।